ମୋତେ କାଞ୍ଜି ବହୁତ ପସନ୍ଦ। ସେଥିପାଇଁ ଆଜି ଭାବିଲି ପରିବା ପକାଇକି କାଞ୍ଜି ବନେଇବି। 2 ଚାମଚ ବେସନରେ 1 କପ୍ ଦହି ଦେଇ ଭଲ ଭାବରେ ଫେଣ୍ଟି ଦେଲି। 1 ଲିଟର ପାଣି ଦେଇକି, ହଳଦୀ ଦେଇ ଭଲସେ ଗୋଳେଇକି ଗ୍ୟାସ୍ରେ ବସେଇଦେଲି। ଏବେ ତାକୁ କଣ୍ଟିନ୍ୟୁଅସ୍ ଆମକୁ ଘାଣ୍ଟିବାକୁ ପଡ଼ିବ, କାହିଁକି ନା ଦହିଟା ଫାଟି ଯାଇପାରେ। ପରିବା ଗୁଡ଼ାକ ସବୁ ଧୋଇକି କାଟି ନେବା। ସେଥିପାଇଁ ମୁଁ ଭେଣ୍ଡି ଆଉ ମୂଳା ନେଇଛି, ଆଉ ଗୋଟେ ବଡ଼ ଟମାଟୋ ନେଇଛି। ଏଇ କାଞ୍ଜିକୁ ଆପଣ 2-3 ଦିନ ପର୍ଯ୍ୟନ୍ତ ମଧ୍ୟ ଫ୍ରିଜରେ ରଖି ଖାଇପାରିବେ। ଏଇ କାଞ୍ଜି ବନେଇବାଟା ମୁଁ ମୋ ସାଙ୍ଗମାନଙ୍କଠୁ ଶିଖିଲି, ଆଉ ଏଇଟା ମୋର ଫେଭରେଟ୍ ବନିଗଲା। ଏଇ ବେସନ ଆଉ ଦହିର ମିଶ୍ରଣକୁ ଲଗାତାର ଘାଣ୍ଟି ଚାଲିବେ ଯେ ପର୍ଯ୍ୟନ୍ତ ଇଏ ନ ଫୁଟିଛି। ଫୁଟିବା ଷ୍ଟାର୍ଟ ହେଇଗଲେ ଆଉ ଦହି ଫାଟିବନି। ଏବେ ସେଥିରେ ସବୁତକ ପରିବା ଦେଇଦେବା, ଟମାଟୋ ଦେଇଦେବା। ଯଦି ଦହି ଆପଣଙ୍କର ଖଟା ନାହିଁ, ତାହେଲେ ଆପଣ ସେଥିରେ ଆମ୍ବୁଲ ଦେଇପାରିବେ। ମୁଁ ଏଥିରେ 2 ଖଣ୍ଡ ଆମ୍ବୁଲ ଦେଇଛି। ଦେଖନ୍ତୁ, ଇଏ ଏମିତି ଫୁଟି ଫୁଟି ପୁରା ଅଧା ହେଇଯିବ। ସେଥିରେ ଆପଣ 1 ଚାମଚ ଲୁଣ ଦେଇଦେବେ। ଏଥିରେ ଆମେ ଆମ୍ବୁଲ ଦେଇଛେ, ଆମ୍ବୁଲରେ ଲୁଣ ଥାଏ, ସେଥିପାଇଁ କମ୍ ଲୁଣ ଦେବେ। ଦେଖନ୍ତୁ, ଏବେ ପୁରା ଫୁଟି ଫୁଟି ଅଧା ହେଇଗଲାଣି, ଆର ଟେଷ୍ଟ ଆସିଗଲାଣି। ଏବେ ଆକୁ ଆମେ ଛୁଙ୍କ ଦେବା। ସୋରିଷ ତେଲରେ ପଞ୍ଚଫୁଟଣ ଦେଇ ତାପରେ ସେଥିରେ ଭୃସଙ୍ଗ ପତ୍ର, ରସୁଣ ଗୋଟେ କେଲା ଆଉ କଞ୍ଚା ଲଙ୍କାକୁ ଭଲସେ ଛେଚି ନେବେ, ଆଉ ଏକୁ ତେଲରେ ଜାରି ଦେଇକି ଆମ କାଞ୍ଜିରେ ଛୁଙ୍କ ଦେଇଦେବା। ମୋତେ ତ ବହୁତ ପସନ୍ଦ, ମୁଁ ତ ୟାକୁ ଏକା ହିଁ ଖାଇଯିବି। ଆପଣ ଘରେ ଟ୍ରାଏ କରନ୍ତୁ। ଆପଣଙ୍କର କମେଣ୍ଟ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।